ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାରରେ ପୁରା ଜୋରଦାର ଭାବରେ କ୍ୟାମ୍ପେନିଂ କରୁଛନ୍ତି ଏବଂ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏବେ କ୍ୟାମ୍ପେନିଂ ଜୋରଦାର ହେଉଛି। ଖରାର ତାତି ଯେତିକି ବଢ଼ୁଛି ମଧ୍ୟ ନିର୍ବାଚନ ପ୍ରଚାର ମାହୋଲ ସେତିକି ଉଷ୍ମ ହେବାର ଲାଗିଛି ଯେ ଆଜି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଧ୍ୟ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ପରୀକ୍ଷା କରିବେ। ବିଶେଷ ଭାବରେ ମଧ୍ୟ ଯେଉଁ ମଣ୍ଡଳଗୁଡ଼ିକ ରହିଛି ମଣ୍ଡଳଗୁଡ଼ିକରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲିବେ ଏବଂ ଟଙ୍କଧର ପାଇଁ ଭୋଟ୍ ଭିକ୍ଷା କରିବେ ଏବଂ ଯେଭଳି ଭାବରେ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି ଦୀପାଳୀ ମଧ୍ୟ ତାଙ୍କ ପାଇଁ ଅନେକ ଜାଗାରେ ମଧ୍ୟ ବିଭିନ୍ନ ଆୟୋଜନ ଆଜି କରାଯାଇଛି। ଅନେକ ସଭା ସମିତି ମଧ୍ୟ ରହିଛି, ଅନେକ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର ମଧ୍ୟ ଆଜି ମଧ୍ୟ ଆୟୋଜନ କରାଯାଇଛି। ସେହିପରି ମଧ୍ୟ କଂଗ୍ରେସର ପ୍ରାର୍ଥୀ ଯିଏ ତରୁଣ ପାଣ୍ଡେ ଅଛନ୍ତି ସେ ମଧ୍ୟ ଜୋରଦାର ଭାବରେ କ୍ୟାମ୍ପେନିଂକୁ ଚଳାଇଛନ୍ତି। ତ ବଡ଼ କଥା ହେଉଛି ଆଜି ମଧ୍ୟ ମନମୋହନ ସାମଲ ମଧ୍ୟ ଯେତେବେଳେ ଆସିକି ପହଞ୍ଚନ୍ତି ଅନେକ ଅଞ୍ଚଳରେ ଯେଉଁଠିକି ଭୋଟ୍ ଭିକ୍ଷା କରିବେ ଟଙ୍କଧରଙ୍କ ପାଇଁ ଏବଂ ବ୍ୟାପକ କୁହାଯାଇପାରିବ ବ୍ୟାପକ ମଧ୍ୟ ସମର୍ଥନ ମିଳୁଛି ବିଜେପି ପ୍ରତି ଝାରସୁଗୁଡ଼ାରେ, ଯେ ଏଠି ଦୀର୍ଘ ବର୍ଷ ଧରିକି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଶାସନ କରି ଆସୁଥିଲେ ଏବଂ ଏଠି ଅସନ୍ତୋଷ ରହିଛି, ଅସନ୍ତୋଷ ଧୀରେ ଦାନା ବାନ୍ଧୁଛି, ତାହା ନିଶ୍ଚିତ ଭାବରେ ଭୋଟରେ ପ୍ରତିଫଳିତ ହୋଇପାରେ ବୋଲି ଗୋଟିଏ ଆଶଙ୍କା ପ୍ରକାଶ ପାଉଛି। ଆମେ ଆଲୋଚନା କରିବା ଆମ ସହିତ ମନମୋହନ ସାମଲ ରହିଛନ୍ତି, ଯିଏକି ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ମଧ୍ୟ ସେ ପ୍ରଚାରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମନମୋହନ ସାମଲ ଅଞ୍ଚଳ ଯାଉଛନ୍ତି ଭୋଟ୍ ଭିକ୍ଷା କରୁଛନ୍ତି। ଆଜ୍ଞା, ଆଜି ଏ ଅଞ୍ଚଳକୁ ଆସିଛନ୍ତି, କେଉଁ କେଉଁ ଜାଗା ଆଜି କ୍ୟାମ୍ପେନିଂ କ'ଣ ରହିଛି, ଆଉ ବାସ୍ତବରେ ଆପଣଙ୍କର ଆକଳନ କ'ଣ କହୁଛି ବର୍ତ୍ତମାନର ସ୍ଥିତି ଯାହା କୁହାଯାଉଛି କି କେମିତି କ'ଣ ଲୋକଙ୍କ ସମର୍ଥନ ବିଜେପି ବିଜେପିକୁ ସରକାରକୁ ଆଣିବାକୁ ଚାହୁଁଛନ୍ତି? ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାର ଲୋକଙ୍କର ମନରେ ଆବେଗ ଅଛି, ଅସନ୍ତୋଷର ବିସ୍ଫୋରଣ ଇଲେକ୍ସନ୍ ହେବ ଏବଂ ପୁରା ଓଡ଼ିଶାରେ ଲୋକଙ୍କ ମନରେ ଯେଉଁ ଅଛି, ଲୋକ ହିଁ ନେତୃତ୍ୱ ନେବେ, ଲୋକ ନେତୃତ୍ୱ ନେଉଛନ୍ତି, ସେମାନେ ନିର୍ବାଚନ ଲଢ଼ିବେ, ଆମେ ସହଯୋଗ କରିବୁ, ଆଉ ବିଜେପିର ବିକଳ୍ପ ସରକାର ଏଠି ହେବ ଏବଂ ତାର ଆରମ୍ଭ ଝାରସୁଗୁଡ଼ାରୁ ହେବ। ଅଞ୍ଚଳ ଆପଣ ଯାଇଥିବା, କିନ୍ତୁ ପ୍ରଥମ ଥର ପାଇଁ ଆପଣ କ୍ୟାମ୍ପେନିଂକୁ ଆସିଛନ୍ତି, ଅନେକ ଅଞ୍ଚଳ ଲୋକଙ୍କ ରେସ୍ପନ୍ସ କେମିତି ଦେଖନ୍ତି ଆଜ୍ଞା ପୁରା ନିର୍ବାଚନ ମଣ୍ଡଳୀ? ପୁରା ମୁଁ ଦେଖୁଛି, ମୁଁ ତ ଦୁଇ ରାଉଣ୍ଡ ଆଇଲେଣି, ଲୋକ ପୁରା ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାରେ ଏକ ଦୁର୍ନୀତି ମୁକ୍ତ ସରକାର ଏବଂ ବିକାଶ ସରକାର ଲୋକ ଖୋଜୁଛନ୍ତି, ସେ ନିଶ୍ଚୟ ପରିବର୍ତ୍ତନ ବିକାଶ ହୋଇଛି। ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ଯଦି ଆପଣ ନଜର ପକାଇବେ କେତେ ବିକାଶ ହୋଇଛି, ଆଉ କ'ଣ କ'ଣ ହେବାର ଆବଶ୍ୟକ ଥିଲା ଯାହାକି ସରକାର 23 ବର୍ଷ ସରକାର ଆଜି ବି କରିପାରୁନାହାନ୍ତି ଝାରସୁଗୁଡ଼ା? ଏଠି ଶିକ୍ଷାକୁ ତଣ୍ଟିଜୀବୀ ହତ୍ୟା କରାହେଇଛି, 30 ବର୍ଷ ଜିଲ୍ଲା ହେବା ପରେ ଏଠି ସରକାରୀ କଲେଜ ନାହିଁ, 75 ବର୍ଷ ସ୍ୱାଧୀନତା ପରେ ସରକାର ନାହିଁ ଏବଂ ସରକାରୀ କଲେଜ ନାହିଁ, ଏଠି ପ୍ରାଇମେରୀ ଏଜୁକେସନ୍ ସେକେଣ୍ଡାରୀ ଏଜୁକେସନ୍ ନଷ୍ଟଭ୍ରଷ୍ଟ ହେଇଛି ଏବଂ ହେଲ୍ଥରେ ଏଠି ମେଡ଼ିକାଲ ଏପର୍ଯ୍ୟନ୍ତ ଓପନିଂ ହୋଇପାରିଲାନି, ମେଡ଼ିକାଲରେ ନା ଡାକ୍ତର ଅଛନ୍ତି, ଡାକ୍ତରଖାନା ଅଛି ନା ଔଷଧ ମିଳୁଛି, ଏଭଳି ଏକ ଜାଗା ଝାରସୁଗୁଡ଼ା ଏବଂ ଏ ଅଞ୍ଚଳରେ ଗ୍ରାମାଞ୍ଚଳରେ ପିଇବା ପାଣି ପାଇଁ ମଧ୍ୟ କଷ୍ଟ ଆଜି ବି ଅଛି 50 ବର୍ଷ ପରେ। ଏ ଅଞ୍ଚଳର ଯୁବକମାନେ ଆଜି ବାହାରୁ କାମଧନ୍ଦା ପାଇଁ ଯାଉଛନ୍ତି, ଏ ଅଞ୍ଚଳରେ ଅପାର ସମ୍ଭାବନା ଅଛି, ଏଠି ସବୁ ପ୍ରକାର ଶିଳ୍ପ ଅନ୍ୟାନ୍ୟ ବ୍ୟବସ୍ଥା ଏଠି ଥିଲା ପରେ ବି ଏଠି ଆଜି ଆର୍ଥିକ ସ୍ଥିତିର ଉନ୍ନତି ସେ ପରିମାଣରେ ହେଇନି, ତେଣୁ ଇଏ ଝାରସୁଗୁଡ଼ା ଗୋଟେ ନାହିଁ ନାହିଁର ଜାଗା ବର୍ତ୍ତମାନ ହେଇଛି ଏବଂ ତା ଲୋକଙ୍କର ଅସନ୍ତୋଷର ମୁଖ୍ୟ କାରଣ ହେଇଛି। ଗୋଟିଏପଟେ ମଧ୍ୟ ଯିଏ ରହିଛନ୍ତି ବିଜୁ ଜନତା ପ୍ରାର୍ଥୀ ଦୀପାଳୀ ଦାସ, ସେ ମଧ୍ୟ ରାଜ୍ୟ ସରକାରଙ୍କ ବିକାଶମୂଳକ କଥା କହିକି, ବିକାଶମୂଳକ ଯୋଜନାର କଥା କହିକି ଲୋକଙ୍କୁ ତ ଭେଟୁଛନ୍ତି, ଆପଣ କିନ୍ତୁ କହୁଛନ୍ତି ବିକାଶ ହେଇନି, ବିକାଶ କ'ଣ ହେଇଛି ସେମାନେ ଲୋକଙ୍କ ଆଗରେ କହିବେ, ଲୋକ ତାର ସମୀକ୍ଷା କରିବେ କ'ଣ କରିଛନ୍ତି ସେମାନେ କହିବେ, ତାଙ୍କ ହ୍ୱାଇଟ୍ ପେପର୍ ତାଙ୍କର ତ ଖୋଲା ବହି ଅଛି, ରାଜନୀତି କିଛି ଲୁଚାସେବା ବିଷୟ ନୁହେଁ, ସେ ସରକାରୀ କଲେଜ କରୁନାହାନ୍ତି, 41 ମେଡ଼ିକାଲରେ ଏଠି ଡକ୍ଟର ନାହାନ୍ତି, ୟାକୁ ତ ଉତ୍ତର ଦେବାକୁ ପଡ଼ିବ ନା, ସ୍କୁଲରେ ଶିକ୍ଷକ ନାହାନ୍ତି, ଉତ୍ତର ଦେବାକୁ ପଡ଼ିବ, ଏ ଅଞ୍ଚଳରେ ଯେଉଁ ଅଛି ଯାହା ଯାହା ଅପାର ସମ୍ପଦ ଅଛି ତାର ବିନିଯୋଗ ଆମେ କରିପାରୁନୁ, ୟାକୁ ତ ସ୍ୱୀକାର କରିବାକୁ ପଡ଼ିବ, ସବୁ ଅଫିସ ଦପ୍ତରରେ ଦୁର୍ନୀତି ହେଉଛି, ଏଠି ଦୁର୍ନୀତି ଭ୍ରଷ୍ଟାଚାର ବିନା ପଇସାରେ କିଛି କାମ ହୋଇପାରୁନି, ଭୋଟରେ ପ୍ରତିଫଳିତ ନିଶ୍ଚିତ ଭୋଟରେ ପ୍ରତିଫଳିତ, ସାଧାରଣ ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି, ସାଧାରଣ ଲୋକ ନିର୍ବାଚନ ଲଢ଼ିବା ପ୍ରତିଫଳିତ ହେବନି କ'ଣ? ଥିଲା ବାସ୍ତବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା, କିନ୍ତୁ ଆମ ସହିତ ମହିଳା ସଭାନେତ୍ରୀ ରହିଛନ୍ତି ସ୍ମୃତି ପଟ୍ଟନାୟକ ରହିଛନ୍ତି। ମ୍ୟାଡ଼ାମ, ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ, କେମିତି ମାହୋଲ ଦେଖୁଛନ୍ତି ପୁରା? ମାହୋଲ କେଉଁଠି ନା କେଉଁଠି ଗୋଟେ ଜନ ଅସନ୍ତୋଷ ଭିତରେ ଲୁଚିକି ରହିଛି ଏବଂ ଜନତା ପ୍ରତୀକ୍ଷାରେ ଅଛନ୍ତି ଯେ କିଏ ବିକଳ୍ପ ହେବ ତାଙ୍କ ପାଇଁ, କିଏ ଆଗାମୀ ନୂତନ ଝାରସୁଗୁଡ଼ା ତିଆରି ହେବାର, କିଏ ବିନ୍ଧାଣି ସାଜିବ, ଜନତା ଅପେକ୍ଷାରେ ଅଛନ୍ତି।
କାରଣ ମୌକା ସୁଯୋଗ ତାଙ୍କ ପାଖରେ ପହଞ୍ଚିଛି, ସୁଯୋଗକୁ ସେମାନେ ବିନିଯୋଗ କରିବା ମାନସିକତାରେ ମଧ୍ୟ ଅଛନ୍ତି। କେତେ ବିକାଶ ହୋଇଛି ଆଜ୍ଞା ଝାରସୁଗୁଡ଼ା? ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଭାବରେ 23 ବର୍ଷର ଗୋଟେ କ୍ଷମତାରେ ରହିଥିବା ସରକାରର ଗୋଟେ ନଗ୍ନ ଚିତ୍ର ଆମେ ଦେଖୁଛୁ, ଯେଉଁଠି ନା ଲୋକଙ୍କର ରହିବା ପାଇଁ ଘରର ସୁବିଧା ଅଛି, ନା ପିଲାଟେ ପାଠ ପଢ଼ିବା ପାଇଁ ସ୍କୁଲର ବ୍ୟବସ୍ଥା ଅଛି, ନା ଆପଣଙ୍କର ହେଲ୍ଥ ମ୍ୟାଟରରେ ମେଡ଼ିକାଲର ବ୍ୟବସ୍ଥା ଅଛି, ଗମନାଗମନରେ ବି ସେମିତି ଆପଣଙ୍କର କୌଣସି ଯେତିକି ଯାହା ଏଠି ଯେଉଁ ସମ୍ପୂର୍ଣ୍ଣତା ଭିତରେ ଝାରସୁଗୁଡ଼ା ରହିଛି ଏବଂ ଯେଉଁ ମାତ୍ରାରେ ଝାରସୁଗୁଡ଼ାର ଡେଭଲପମେଣ୍ଟ ହେବା କଥା, ଆଜି ସେ କଥା ବହୁ ପଛରେ ଛିଡ଼ା ହେଇଛି। ଏବଂ ଯେତେବେଳେ ଆମେ ଗାଁର ଭିତରକୁ ପଶୁଛୁ ଏବଂ ସହରରେ ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଯେତେବେଳେ ଆମେ ୱାର୍ଡ଼ ଭିତରେ ପଶୁଛୁ, ଆମକୁ ତ ଲାଗୁନି କେଉଁଠି ଯେ ଆମେ ସ୍ୱାଧୀନତାର 75ତମ ବର୍ଷରେ ଠିଆ ହେଇଛୁ। ଆଉ ଇଏ ହେଉଛି ଆଜି ଆମେ ଗାଁରେ ଓଡ଼ିଶା, ଆଜି ଆମେ ଗୋଟିଏ ଗାଁରେ ଅଛି, ସେ ଗାଁର ଅବସ୍ଥା କେମିତି ଦେଖନ୍ତି? ଆଜି ବି ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି ତ? ଆଜି ବି ଗାଁକୁ ରାସ୍ତା ଅଛି ତ? ଆଜି ବି ଗାଁକୁ ବିଶୁଦ୍ଧ ମିଠା ପାଣି ପହଞ୍ଚୁଛି ତ? କୌଣସି ଗୋଟିଏ ଗାଁରେ ଆଜି ବି ତାଙ୍କ ପାଖରେ ତାଙ୍କର ଯେଉଁ ହକ୍, ଯେଉଁ ଅଧିକାରର କଥା ଅଛି, ପ୍ରଧାନମନ୍ତ୍ରୀ କାହାକୁ ଦେଉଛନ୍ତି? ପ୍ରଧାନମନ୍ତ୍ରୀ ତାକୁ ଦେଉଛନ୍ତି ଯିଏ ସମାଜର ଗରିବ ସ୍ତରରେ ଅଛି, ଯାହାର ଆବଶ୍ୟକତା ଅଛି। ଏଠି ଆବଶ୍ୟକତାକୁ ଚାପି ଦିଆଯାଉଛି, ଯାହାର ଆବଶ୍ୟକତା ନାହିଁ ଦଳୀୟ ଆଧାରରେ ବାଣ୍ଟି ଦେବା ପାଇଁ ଯେଉଁ ଯୋଜନା କରିକିନା ବିଗତ ଦିନର ଯେଉଁ ସକାରାତ୍ମକ ଚିନ୍ତାଧାରାରେ ବିକାଶର ବାର୍ତ୍ତା ଦେଉଥିବା 23 ବର୍ଷର ସରକାରର ଚିତ୍ର ତ ଏଇଠି ହିଁ ଦେଖିବାକୁ ମିଳୁଛି ଯେ ସତରେ କ'ଣ ଗାଁର ବିକାଶ ହେଇଛି। ନିହାତି ଭାବରେ କାଳୁଚରଣ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯାହା ଯାହା ସେଠାରେ ଅସୁବିଧା ରହିଛି, ଏହି ଅସୁବିଧାକୁ ମୁଦା କରି ଡୋର୍ ଟୁ ଡୋର୍ ବର୍ତ୍ତମାନ କ୍ୟାମ୍ପେନିଂ କରୁଛି ବିଜେପି, ଆପଣ ନଜର ରଖିଥାନ୍ତୁ। କାଳୁଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।